କୁଆଡ଼େ ଗଲେ ବିଜେପି ବିଧାୟକ ପ୍ରାର୍ଥୀ, କେଉଁଠି ଲୁଚିଛନ୍ତି ଓମ୍ ପ୍ରକାଶ ମିଶ୍ର? ଖୁବ୍ ଶୀଘ୍ର ଥାନାରେ ଆତ୍ମସମର୍ପଣ ନ କଲେ ଘୋଷଣା କରାଯିବ ପଳାତକ, ପଳାତକ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏବେ ମିଶ୍ରଙ୍କ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି, କାହିଁକି ନା ଓମ୍ ପ୍ରକାଶଙ୍କ ପାଇଁ ବଢ଼ି ଚାଲିଛି ଅଡ଼ୁଆ। ସତ୍ୟବାଦୀର ଯୁବ ଟାଣୁଆ ନେତା ବୋଲାଉଥିବା ଓମ୍ ପ୍ରକାଶ ମିଶ୍ର ଖୁବ୍ ଶୀଘ୍ର ଆତ୍ମସମର୍ପଣ ନ କଲେ ତାଙ୍କୁ ପଳାତକ ଘୋଷଣା କରିବ ପୁରୀ ପୁଲିସ। ଗତକାଲି ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କେବଳ ସେତିକି ନୁହେଁ, ଏସ୍ପି କହିଛନ୍ତି ଓମ୍ ପ୍ରକାଶଙ୍କ ନାଁରେ ଇଭିଏମ୍ ଭଙ୍ଗାରୁଜା ଓ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ଏପଟେ ତାଙ୍କୁ ଧରିବା ପାଇଁ ଆପ୍ରାଣେ ଉଦ୍ୟମ ଜାରି ରଖିଛି ପୁରୀ ପୁଲିସ। ଏନେଇ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ଏହି ଟିମ୍ ଓମ୍ ପ୍ରକାଶ ମିଶ୍ରଙ୍କୁ ଧରିବା ପାଇଁ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଏ କଥାକୁ ନେଇ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ଓଡ଼ିଶାରୁ ଓମ୍ ପ୍ରକାଶଙ୍କୁ ଫେରାର କରାଇବାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ସହଯୋଗ କରିଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ତେବେ କ'ଣ ଥିଲା ସେଦିନର ଘଟଣା? ତେଇଶ ତାରିଖ ମଙ୍ଗଳବାର ଚାଲିଥିଲା ତୃତୀୟ ପର୍ଯ୍ୟାୟ ମତଦାନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର 78 ନମ୍ବର ବୁଥ। ର୍ୟାଗିଂ ଅଭିଯୋଗ ଆଣି ବୁଥ ଭିତରକୁ ପଶିଥିଲେ ଓମ୍ ପ୍ରକାଶ ମିଶ୍ର ଓ ତାଙ୍କ ସମର୍ଥକ। ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିବା ସହ ଇଭିଏମ୍ ମେସିନ୍କୁ ଭାଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଛନ୍ତି ଓମ୍ ପ୍ରକାଶ ଓ ତାଙ୍କ ସମର୍ଥକ। ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୁରୀ ପୁଲିସ। ଓଡ଼ିଶା ବାହାରକୁ ଚାଲିଯିବାର ଆଶଙ୍କା ଥିବାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଫଟୋ ସହ ସୂଚନା ମଧ୍ୟ ଦିଆଯାଇଛି। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏହି ଘଟଣାରେ ସିଓ ଚୁପ୍ ରହିଥିବା ଅଭିଯୋଗ କରିବା ସହ ବିଜେଡି ମୁଖପାତ୍ର କହିଛନ୍ତି ଓମ୍ ପ୍ରକାଶଙ୍କୁ ଲୁଚାଇ ରଖିଛନ୍ତି ବିଜେପି ନେତା। ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆଗକୁ ନେଉଛି ପୁରୀ ପୁଲିସ। ଓମ୍ ପ୍ରକାଶଙ୍କ ଦୁଇଜଣ ସମର୍ଥକଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିଂ କର୍ମଚାରୀ ଓ ଉପସ୍ଥିତ ମତଦାତାଙ୍କ ଅଭିଯୋଗ ଅନୁସାରେ ଓମ୍ ପ୍ରକାଶ ଧରିଥିବା ବନ୍ଧୁକକୁ ମଧ୍ୟ ଯାଞ୍ଚ ପରିସରକୁ ନେଇଛି ପୁରୀ ପୁଲିସ। ତେବେ ଦେଖିବାକୁ ବାକି ରହିଲା ଓମ୍ ପ୍ରକାଶ ମିଶ୍ରଙ୍କୁ ଧରିବାରେ କେତେଦୂର ସଫଳ ହେଉଛି ପୁଲିସ, ନା ରାଜନୈତିକ ଚାପାରେ ଚେପା ହୋଇ ଏହି ଘଟଣା ବି ରଫାଦଫା ହେଉଛି।